ଭାରତ ମହାସାଗର ମଧ୍ୟରେ ଅଷ୍ଟ୍ରେଲିଆ ଦ୍ୱୀପ ଦେଶ, ଆଉ ସେଇଠି ରହିଛି କ୍ରିସମାସ ଆଇଲ୍ୟାଣ୍ଡ। ଜଙ୍ଗଲ ଓ ପାଣିର ଇଲାକା କ୍ରିସମାସ ଦ୍ୱୀପ ଲମ୍ବି ଯାଇଛି ଦୀର୍ଘ 134 ବର୍ଗ କିଲୋମିଟର। ତେବେ ଏହି ଦ୍ୱୀପରେ ମଣିଷ ରୁହନ୍ତିନି। ବିରଳ ନାଲି ରଙ୍ଗର କଙ୍କଡ଼ା ଏଠାରେ ମୁଖ୍ୟ ଆକର୍ଷଣ ସାଜେ। ନାଲି କଙ୍କଡ଼ାରେ ପରିପୂର୍ଣ୍ଣ ଏମିତି ଜାଗା କେଉଁଠି ବି ଦେଖିନଥିବେ। ଏମାନଙ୍କୁ ଗଣିବା କାଠିକର ପାଠ। ଯେତେ ଗଣିଲେ ବି ହିସାବ ଭୁଲ ହେଇଯିବ। କଙ୍କଡ଼ାଙ୍କ ସଂଖ୍ୟା ଆପଣ ଠଉରାଇ ପାରିବେନି। କ୍ରିସମାସ ଆଇଲ୍ୟାଣ୍ଡରେ ବଂଶ ବଢ଼ାଇଛି ରେଡ୍ କ୍ରାବ୍। ଏମାନେ କେମିତି ଆସିଲେ, କିପରି ଖେଦିଗଲେ, ତାର କାରଣ କେବେ ଜଣାପଡ଼ିନି। ଦ୍ୱୀପର ପରିବେଶ ହୁଏତ ଏମାନଙ୍କ ପାଇଁ ଅନୁକୂଳ, ଯାହା ମାନବିକ ଗତିବିଧିରୁ ଯୋଜନ ଯୋଜନ ଦୂରରେ। ତେଣୁ ବିନା ଭୟରେ ଏମାନେ ବଂଶ ବଢ଼ାଇ ଚାଲିଛନ୍ତି। ସାରା ଦ୍ୱୀପରେ ଅଗଣିତ ନାଲି କଙ୍କଡ଼ା। ଯୁଆଡ଼େ ଚାହିଁବେ ତାଙ୍କୁ ହିଁ ପାଇବେ। ଆଡ୍ଡା ତାଙ୍କର ଜମିଯାଇଛି ଏଠି ସେଠି ସବୁଠି। କେତେବେଳେ ବସିଥିବେ, କେତେବେଳେ ଚାଲୁଥିବେ, ଧାଡ଼ିରେ ମାଡ଼ି ଯାଉଥିବେ ଦୂର ଦୂରକୁ। ନଜର ଲାଖିଯାଏ ତାଙ୍କର ପ୍ରତିଟି ଝଲକ ଉପରେ। କ୍ରିସମାସ ଦ୍ୱୀପକୁ ଅନେକ ଲୋକ ଆସନ୍ତି କେବଳ ନାଲି କଙ୍କଡ଼ା ଦେଖିବାକୁ। ଆଉ ଦେଖିବା ପରେ ବିସ୍ମୟର ସୀମା ରହେନି। ଲୋକମାନେ ଆଶ୍ଚର୍ଯ୍ୟ ହୁଅନ୍ତି ସବୁ ସମୟରେ। କଙ୍କଡ଼ା ଉପରେ ଗୋଡ଼ ଯେପରି ନ ପଡ଼ିବ, ପାଦ ଚାପି ଚାପି ଚାଲନ୍ତି। ପ୍ରକୃତିର ଏ ମନଲୋଭା ଜୀବଟି ସମସ୍ତଙ୍କୁ ଆକର୍ଷିତ କରିଆସିଛି। ବର୍ଷ ବର୍ଷ ହେଲାଣି ରାଜ କରୁଛି କ୍ରିସମାସ ଦ୍ୱୀପରେ। ଏମିତି ଝଲକ ସାରା ଜଗତରେ ବିରଳ।